ନିଜ ଦଳ ବିଜେପି ଉପରେ ଏବେ ରାଗି ଯାଇଛନ୍ତି ଜ୍ଞାନୀ ମାନି ରାଜନେତା ଖାରବେଳ ସ୍ୱାଇଁ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଆଉ ଅମିତ ଶାହା ମିଳିମିଶି ତାଙ୍କୁ ଠକି ଦେଇଛନ୍ତି ବୋଲି ଏବେ ଜାଣିସାରିଛନ୍ତି ଖାରବେଳ ସ୍ୱାଇଁ କେବଳ ବିଜେପି ଦଳରେ ଥାଇ ଆଉ ବିଜେପି ଉପରେ ଭରସା କରି ନବୀନ ବାବୁ ଭିକେ ପାଣ୍ଡ୍ୟାନ୍ଙ୍କୁ କଠୋର ଭାଷାରେ ଗାଳି କରୁଥିଲେ ଏହି ଖାରବେଳ ସ୍ୱାଇଁ କିନ୍ତୁ ଖାରବେଳ ସ୍ୱାଇଁଙ୍କୁ ତାଙ୍କ ସେବା ଆଉ କର୍ମପଣିଆର ପୁରସ୍କାର ଦେଇନାହାନ୍ତି ନରେନ୍ଦ୍ର ମୋଦି ଆଉ ତାଙ୍କ ଟିକେଟ୍କୁ କାଟି ଦେଇଛନ୍ତି ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଏତେ କାମ କଲି ଏତେ କଥା କହିଲି ନବୀନ ବାବୁଙ୍କୁ ଗାଳି ଦେଲି ପାଣ୍ଡିଆନ୍ଙ୍କୁ ସମାଲୋଚନା ବି କଲି କିନ୍ତୁ ତାପରେ ବି ଦଳ ମୋତେ ଟିକେଟ୍ ଦେଲା ନାହିଁ ତେଣୁ ମୁଁ ଏବେ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଯାଉଛି ପରୋକ୍ଷରେ ଏମିତି ଇଙ୍ଗିତ ଦେଇଛନ୍ତି ଖାରବେଳ ସ୍ୱାଇଁ ତେଣୁ ସେ ଏଥର ବାଲେଶ୍ୱର ଆସନରୁ ପ୍ରତାପ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଆଉ ବିଜେପି ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଯାଉଛନ୍ତି ବୋଲି ସ୍ପଷ୍ଟ ହୋଇଯାଇଛି ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି ତେବେ ରବିବାର ଦିନ ବିଜେପି ଦଳରୁ ସାଂସଦ ପ୍ରାର୍ଥୀ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଘୋଷଣା ହେବା ପରେ ସୋମବାର ଦିନ ସାମ୍ବାଦିକ ସମ୍ମିଳନୀ କରି ଏମିତି କିଛି ବୟାନ ଦେଇଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ତା ସହିତ ସେ ଅଟଳ ବିହାରୀ ବାଜପେୟୀଙ୍କ ଫଟୋ ରଖି ଭୋଟ୍ ମାଗିବେ ଆଉ ଜନସାଧାରଣଙ୍କ ପାଖକୁ ଯିବେ ବୋଲି କହିଛନ୍ତି ତେବେ ଦୁଇହଜାର ଉଣେଇଶ ନିର୍ବାଚନରେ ଖାରବେଳ ସ୍ୱାଇଁ କନ୍ଧମାଳ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ କିନ୍ତୁ ତାଙ୍କୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିଥିଲା କିନ୍ତୁ ଚଳିତ ଥର ସେ ଆଉ କନ୍ଧମାଳରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଥିଲେ ତେଣୁ ବାଲେଶ୍ୱର ପାଇଁ ସେ ଆଶାୟୀ ଥିବା କୁହାଯାଉଥିଲା কিন্তু এবার বালেশ্বরপ্রাই প্রার্থী তালিকা আসবা পরে আতাপ ষড়ঙ্গী না ঘোষণা করা পরে দল তা টিকেট দিয়ে এবে স্বাধীনভাবে নির্বাচন লড়বে বলে স্পষ্ট করেছেন তেমনি তাঁকর স্বাধীনভাবে লড়া বিজেপি কুত্তে ক্ষতি দেব তাহা দেখি রাো রিপোর্ট টাইমস অফ কড়িঙ্গ